ओम नमो भगवते वासुदेवाय। त्रयोदशोऽध्याय। अघासुरवध। श्रीशुकवाच। कहन्ति व्यासङ्कर शिष्य ଶୁଣ ରାଜନ କୃଷ୍ଣ ରସ। ଗୋପନଗରେ ଶ୍ରୀରଙ୍ଗ ଖେଳନ୍ତି କୁମାରଙ୍କ ସଙ୍ଗ। ଦିନ ହରନ୍ତି ବୃନ୍ଦାବନେ ଘରେ ମିଳନ୍ତି ରାତ୍ରମାନେ। ଏମନ୍ତେ ବୃନ୍ଦାବନେ କେଳି ରାମ ଗୋବିନ୍ଦ ବନମାଳି। ଦିନେ ଯେ ପ୍ରଭୁ ଦେବ ରାଜା ରାତ୍ରରୁ ତେଜିଲେ ଯେ ସଜା। ରଜନୀ ଅଛି ବେନି ଘଡ଼ି ମୁରାରି ନିଦ୍ରାକୁ ଯେ ଛାଡ଼ି। ମାତାଙ୍କୁ ଡାକି ବନମାଳି ପୟରେ କଲେନି ଉଛାଳି। ଆଜ ମୁଁ ଯିବି ବନ ଘୋରେ ଅନ୍ନ ପୁଡ଼ାଏ ଦିଅ ମୋରେ। ଦଇବେ ନିଦା ଘର କାଳ ଖରା ଲାଗନ୍ତେ ବହେ ଝାଳ। ଶୀତଳ ବେଳୁ ଯିବୁ ବନ ଅନ୍ନ ଦିଅ ଗୋ ବହନ। ଶୁଣି ଆନନ୍ଦ ନନ୍ଦରାଣୀ ଅନ୍ନ ବାଢ଼ିଲେ ଘରୁ ଆଣି। ନାନା ବ୍ୟଞ୍ଜନ ଗୁଡ଼ ଦଧି ପୁଡ଼ା ଗୋଟିଏ ଦେଲେ ବାନ୍ଧି। ଶିକାରେ ଘେନି ଅନ୍ନ ପୁଡ଼ା ବେତ କାହାଳି ପାଦ ଯୋଡ଼ା। ଛନ୍ଦ ଦଉଡ଼ି କାନ୍ଧେ ଘେନି ଗୋବିନ୍ଦ କଲେ ସିଂହାଧ୍ୱନି। ଗୋପକୁମରେ ଥିଲେ ଶୋଇ କର୍ଣ୍ଣେ ଶୁଭିଲା ନାଦ ଯାଇ। ଯେ ଯାହା ନାମ ଧରି ଡାକି ବାଳକେ ଶୟନ ଉପେକ୍ଷି। ନନ୍ଦର ଦ୍ୱାରେ ଯାଇ ମିଳି ଦେଖିଲେ ରାମ ବନମାଳି। ଦେଖି ବୋଇଲେ ଦେବରାଜ ଏହି ପ୍ରକାରେ ହୁଅ ସଜ। ପୁଣି ମିଳିଲେ ଯେଝା ଘରେ ଅନ୍ନ ଘେନିଲେ ବାମ କରେ। ବେଣୁ କାହାଳି ସିଂହା ବେତ ବାଛୁରୀ ଘେନିଲେ ବହୁତ। ମୁରଲି ବଜାଇ ତୋରିତେ ବାହାର ହୋଇ ଯେଝା ମୋତେ। ଅନ୍ତ କରିବି କେତେ ମୁହିଁ ବାଛୁରୀ ଗଣନା ନ ଯାଇ। ଯେଝା ବାଛୁରୀ ଯୁଥ ଯୁଥ ପଛେ ଚାଲନ୍ତି ଗୋପୀନାଥ। ସମସ୍ତେ ଏକରୁଣ୍ଡ ହୋଇ ନାଚନ୍ତି ସିଂହା ବେଣୁ ବାଇ। ଖେମଟା ବେରୁ କରତାଳି ମଧ୍ୟେ ନାଚନ୍ତି ବନମାଳି। ମଣି ଯେ ମୁକ୍ତା କର୍ଣ୍ଣ ଫୁଲ ନୂପୁର କଙ୍କଣ ଅମୂଲ୍ୟ। କଟି ମେଖଳା ରତ୍ନ ଛନ୍ଦି ଶିରରେ ଗୁଞ୍ଜ ଫଳ ବାନ୍ଧି। ମୟୂର ପୁଚ୍ଛ ଚୂଳ ଶିଖେ କର୍ଣ୍ଣେ ଖୋସିଲେ ନୀଳ ପୁଷ୍ପେ। ରଙ୍ଗ ମୃତ୍ତିକା ଅଙ୍ଗେ ବୋଳି ପଇତା ଛନ୍ଦେ ପୁଷ୍ପମାଳି। କଙ୍କଣ ନୂପୁର ଶବଦେ ନାଚନ୍ତି ଏକୁଆରେ ବାଦେ। କେ କାହା ଅନ୍ନ ପୁଡ଼ା ବଳେ ନେଇ ଲୁଚନ୍ତି ବୃକ୍ଷ ତଳେ। କେ କାନ୍ଦି କୃଷ୍ଣଙ୍କୁ କହନ୍ତି ଆଜ୍ଞା ପ୍ରମାଣେ ଆଣି ଦିଅନ୍ତି। ଏକ ଆରେକ ପଣ କରି ଗୋଡ଼ାନ୍ତି ଛୁଅନ୍ତି ମୁରାରି। କାହାର ନାମ ଧରି ବେଗେ ଦୂରୁ ଡାକନ୍ତି ବେଣୁ ନାଦେ। ଶୁଣ କୋକିଳ ନାଦ ଶୁଣି ଗୋପକୁମରେ ତାହା ଭଣି। ପକ୍ଷୀ ଉଡ଼ନ୍ତେ ତାହା ଦେଖି ଧାମନ୍ତି ବାଛୁରୀ ଉପେକ୍ଷି। ଦେଖି ମୟୂର ହଂସ ଚାଲି ସୂତେ ଚାଲନ୍ତି ପେଲା ପେଲି। ବକର ତୁଲେ ଯାଇ ବସି ଭେକଙ୍କ ତୁଲେ ଯାନ୍ତି ଭାସି। ବାନର ପୁଅଙ୍କୁ ଧରନ୍ତି ଖେଳାଇ ପୁଣି ଛାଡ଼ି ଦିଅନ୍ତି। ସେ ଯାଇ ଉଠନ୍ତି ବୃକ୍ଷରେ ପତ୍ରରେ ଲୁଚନ୍ତି କାତରେ। ସୂତେ ହୁଅନ୍ତି ସେହି ମତ ଡାକନ୍ତି ପ୍ରଭୁ ଗୋପୀନାଥ। ଆପଣା ଛାଇ ଦେଖି ଜଳେ ହସନ୍ତି ନାନା କୁତୁହଳେ। ଏମନ୍ତେ ଗୋବିନ୍ଦର ମେଳେ ବାଳକେ ନାନା କୁତୁହେଳେ।
ଅଶେଷ ଜନ୍ମେ ପୁଣ୍ୟ କରି ନିକଟେ ପାଇଲେ ମୁରାରି। କେ କହୁ ତାହାଙ୍କର ଫଳ ବେଦ ନ ଜାଣେ ଆଦି ମୂଳ। ଅନେକ ଯଜ୍ଞ ତପେ ବନ୍ଦୀ ମନ ପବନ କୃଷ୍ଣ ଛନ୍ଦି। ଜ୍ଞାନୀ ଚିନ୍ତନ୍ତି ଯୋଗ ବଳେ ସେ ଖେଳେ ଗୋପାଳଙ୍କ ମେଳେ। ମନୁଷ୍ୟ ଦେହେ ମଞ୍ଚେ ବହି କେ ପାରେ ତାଙ୍କ ପୁଣ୍ୟ କହି। ଯାହାର ପାଦ ରଜ ପାଇ ଆନନ୍ଦେ ଶଙ୍କର ନାଚଇ। ସେହି ଗୋପାଳ ସଙ୍ଗେ ଜଣେ ଯା କାମ ଚାରି ବେଦ ଭଣେ। ଏମନ୍ତ ଶୁଣ ନର ନାଥ ଅଘା ନାମେ ଏକ ଦଇତ୍ୟ। କଂସରେ ମିତ୍ରପଣ ହୋଇ ମିଳିଲା ବୃନ୍ଦାବନେ ଯାଇ। ବୃକ୍ଷର ଉହାଡ଼େ ବସିଲା ଗୋପାଳ ପୁଅଙ୍କୁ ଚାହିଁଲା। ମଧ୍ୟେ ଦେଖିଲା ଭଗବାନ ହୃଦରେ ଶ୍ରୀବତ୍ସର ଚିହ୍ନ। କହଇ ମୋହର ବଇରି ବେନି ସୋଦର ଅଛି ମାରି। କଂସକୁ କରିବ ଏ ନାଶ ଯାଦବେ ଏହାର ବିଶ୍ୱାସ। ନିଶ୍ଚୟ ରିପୁଏ ମୋହର ମାରିଛି ବେନି ସହୋଦର। ପୂତନା ଭଗିନୀ ମୋହର ମୋ ଜ୍ୟେଷ୍ଠ ଭ୍ରାତ ବକାସୁର। ସୋଦର ଜଳ ତିଳ ଦେଇ ଆଜଉ ଧରିବଇ ମୋହି। କୃଷ୍ଣ ବାଛୁରୀ ଗୋପ ପୋଏ ମୋତେ ଦିଶନ୍ତି ତିଳ ପ୍ରାୟେ। ଯେହା ମୋହର ତମ୍ବା ପାତ୍ରୀ କୁଶ ମୋହର ଦନ୍ତପତି। ଖର ନିଶ୍ୱାସ ମନ୍ତ୍ର ସ୍ୱରେ ଅର୍ପଣ କରିବି ଉଦରେ। ଗୋପେ ମିଳିବି ରାତ୍ରେ ଯାଇ ଗିଳିବି କେତେ ଜନ୍ତୁ ଗାଇ। ତେବେ ହୋଇବ ମନ ସ୍ଥିର ଆକାଶେ ବସିବେ ସୋଦର। ପୁଣି ବିଚାରୁଅଛି ରହି ଗୋକୁଳେ ମୋର କାର୍ଯ୍ୟ ନାହିଁ। ବାଳକ ବାଛୁରୀ ସଙ୍ଗତେ ଏ ବନେ ଗିଳିବି ଜୁକତେ। ପୁଅଙ୍କୁ ଅଣାଇଣ ମାଏ ଭାଳିଣ ମରିବେ ଥୋକାଏ। ଏମନ୍ତେ ସାଧିବି ମୁଁ ବରି ଗିଳିବି ସର୍ପ ରୂପ ଧରି। ନିଶ୍ଚୟ କଲା ଏହି ମତ ଅସୁର ଅତି ବଳବନ୍ତ। ଯାହାର ନାମେ ଦେବେ ଡରି ଆକାଶେ ପଡୁଥାଏ ହୁରି। ଅମୃତ ଖାଇ ଦେବଗଣ ଚାହାନ୍ତି ଅସୁର ମରଣ। ଯେବେ ମରିବ ଅଘାସୁର ଆକାଶେ ଆମ୍ଭେ ହେବୁ ସ୍ଥିର। ବ୍ରହ୍ମା ଡରନ୍ତି ନିରନ୍ତର ଶୂନ୍ୟେ କମ୍ପଇ ମୁନିବର। ହୋଇଲା ଅଜଗର ରୂପୀ ବେନି ଯୋଜନ ଦେହ ବ୍ୟାପୀ। ପୂର୍ବ ଦିଗକୁ ମୁଖ କଲା ସ୍ୱଭାବେ ତୁଣ୍ଡ ବିସ୍ତାରିଲା। ଉପର ପାଟି କଲା ମେଘେ ଆବର ଓଷ୍ଠ ମହାଭାଗେ। ଯେହା ବୋଲାଇ ଅନ୍ତରାଳ ଦନ୍ତ ଦିଶଇ ଗିରିମାଳ। ତୁଣ୍ଡ ଦିଶଇ ଅନ୍ଧକାର ବିଷ ପବନ ଖରତର। ପଶ୍ଚିମ ଦିଗେ ଯାନ୍ତି ଚଳି ଗୋରୁ ଗୋପାଳ ବନମାଳି। ମାୟାରେ ଦୈତ୍ୟ ମୁଖ ଲାଗେ ପୋଏ ମିଳିଲେ ଆସିବେଗେ। ଖର ପବନ ବହେ ଶ୍ୱାସ ଦେହେ ଲାଗନ୍ତେ ବଡ଼ ତ୍ରାସ। ଚକିତେ ଚାରି ଦିଗ ଚାହିଁ କହନ୍ତି ଏ କୁଆରେ ଚାହିଁ। କିଏ ଭାଙ୍ଗିଲା ଗିରି ଖଣ୍ଡ ବିସ୍ତାରି କରିଅଛି ତୁଣ୍ଡ। କେବୋଲେ ମେଘ କାମ ରୂପୀ ଭୂମି ଗଗନେ ଅଛି ବ୍ୟାପୀ। କେବୋଲେ ସର୍ପର ସ୍ୱରୂପ ଅରୁଣ ବେନି ପାଟି ଦେଖ। ଆମିଷ ପ୍ରାୟ ଅତି ଗନ୍ଧ ରୁକ୍ଷ ପବନ ମନ୍ଦ ମନ୍ଦ। କେବୋଲେ ପୋଡୁଅଛି ବନ ଜନ୍ତୁ ଯେ ହୋଇଲେ ଦହନ। ତେଣୁ ଆମିଷ ଗନ୍ଧ ଦେଖି ଏହାକୁ ଭଲେ ହିଁ ନିରେଖି।
ବାମ ଦକ୍ଷିଣ ଯେହା ଚାଳି ପୋଛିଲା ବାଟ ପ୍ରାୟ ଝଳି। ଜାଣିଲି ସର୍ପର ଶରୀର ମରଣ ହୋଇଲା ଆମ୍ଭର। କିମ୍ପା କହନ୍ତି କିମ୍ପା ଡର ଆମ୍ଭର କୃଷ୍ଣ ବଳିୟାର। ଯେବେ ଆମ୍ଭକୁ ଗିଳିବ ବକାର ପ୍ରାୟ ନାଶ ଯିବ। ହରିଲେ କରତାଳି ମାରି ଆଗେ ଅଡ଼ାଇଲେ ବାଛୁରୀ। କେବଲେ ଆଗେ ହୋ ନପସ ନିକଟେ ନାହିଁ ପୀତବାସ। ଚାହିଁଲେ ପ୍ରଭୁ ବହୁ ଦୂରେ ଡାକନ୍ତି କୃଷ୍ଣ ଆସ ଖରେ। ଡାକନ୍ତି ଦେବ ଚକ୍ରଧର ନପସ ଅସୁର ଉଦର। ଦଇବେ ପଶିଲେ ସକଳେ ଯେତେ ବାଛୁରୀ ଗୋପ ବାଳେ। ଡାକନ୍ତି ରହ ରହ ସ୍ନେହେ କୃଷ୍ଣ ଧାଇଁଲେ ମାୟା ମୋହେ। ତୁଣ୍ଡ ନିକଟେ ଚକ୍ରଧର ଦେଖି ବିଚାରଇ ଅସୁର। ଏହାର ନାମ ବାସୁଦେବ ଏ ଯେ କଂସକୁ ସଂହାରିବ। ଗର୍ଭେ ପଶିଲେ ମୋର ଯେତେ ବରି ନୁହନ୍ତି ଏ ସମସ୍ତେ। ଏ ମୋର ସୋଦର ସଂହାରି ବିଶେଷ କଂସର ବଇରି। ଗର୍ଭେ ପଶିବ ଯେତେବେଳେ ପାଟି ଫାଡ଼ିବି ଅବହେଳେ। ହରି ଜାଣନ୍ତି ତାର ମନ ବିଚାର କଲେ ଭଗବାନ। ଯେବେ ନ ପଶିବଇ ମୁହିଁ ବତ୍ସା ବାଳକ ଆଉ ନାହିଁ। ଅସୁର ଉଦର ନଳେ ତୃଣପ୍ରାୟେକ ବତ୍ସା ବାଳେ। କି ବୁଦ୍ଧି କରିବଇ ଆଜ ହେଳାରେ ହରାଇବି କାର୍ଯ୍ୟ। କେମନ୍ତେ ମରିବ ଅସୁର ବାଳକେ ହୋଇବେ ବାହାର। କୃଷ୍ଣ ଚାହିଁଲେ ସ୍ଥିର ଦୃଷ୍ଟି ଅସୁର ନ ପାଡ଼ଇ ପାଟି। ଦେବେ ଦେଖନ୍ତି ଶୂନ୍ୟେ ରହି ତୁଣ୍ଡେ ପଶିଲେ ଭାବଗ୍ରାହୀ। ଦେବେ କରନ୍ତି ହାହାକାର ପାଟି ପାଡ଼ିଲା ଅଘାସୁର। ଅସୁର ହୋଇଲା ନନ୍ଦ ସାଧୁଙ୍କୁ ହୋଇଲା ବିଷାଦ। ସର୍ପ ଉଦରେ ଭଗବାନ ଜାଣିଲେ ଦାନବର ମନ। ଦାସ ବତ୍ସଳ ନନ୍ଦ ବଳା ରୁନ୍ଧିଲେ ଦାନବର ଗଳା। ଗିଳି ନ ପାରି ସେ ଦଇତ୍ୟ ଶବଦ କଲା ଗର୍ଭଗତ। ପ୍ରାଣ ହରାଇ ପ୍ରାଣ ହୋଇଲା ଛଟପଟ। କୃଷ୍ଣ ରହିଲେ କଣ୍ଠତଟ। ଆକୁଳ ହୋଇ ମହାକାଏ କଣ୍ଠେ ବଢ଼ିଲେ ଦେବରାଏ। ବଢ଼ନ୍ତେ ଗୋବିନ୍ଦ ଶରୀର ତାଳୁ ଫାଟିଲା ଧାତିକାର। ପ୍ରାଣ ଗମିଲା ଶୂନ୍ୟ ପଥେ କୃଷ୍ଣ ପଶିଲେ ଗର୍ଭଗତେ। ଅଘାର ଜୀବ ଯିବା କାଳେ ବାଳକ ବତ୍ସା ସବୁ ମଲେ। ଚାହିଁଲେ ଅମିୟ ଲୋଚନ ସକଳେ ପାଇଲେ ଜୀବନ। ଗର୍ଭ ଭିତରେ ଯେତେ ଥିଲେ କୃଷ୍ଣଙ୍କୁ ସମସ୍ତେ ଦେଖିଲେ। କୃଷ୍ଣ ବୋଇଲେ ବତ୍ସା ଘେନି ତା ବାହାର ହୁଅ ଏଇକ୍ଷଣି। ଉପରେ ଦେଖି ତାକୁ ତାଳୁ ଦ୍ୱାର ଗୋପାଳେ ହୋଇଲେ ବାହାର। ଆଗେ ବାଛୁରୀ କଲେ ପାରି ପଛେ ରହିଲେ ନରହରି। ଦେଖିଲେ ଗର୍ଭେ କେହି ନାହିଁ ବାହାର ହେଲେ ଭାବଗ୍ରାହୀ। ଅଘା ଜୀବନ ଶୂନ୍ୟେ ଗଲା ପୁଣିଲେ ଉଠି ନଇଲା।
ତହୁଁ ବାହାର ବ୍ରହ୍ମ ରାଶି କଳା ମେଘରୁ ଯେହ୍ନେ ଶଶୀ ଜୀବନ ଲେଉଟିଲା ବେଗ ତେଜ ବିରାଜେ ଦଶ ଦିଗ ସ୍ୱର୍ଗେ ଦେଖନ୍ତି ଦେବତାଏ ପଶିଲା ଗୋବିନ୍ଦର ଦେହେ ଦେଖି ଚକିତ ତିନି ପୁର ଦେବେ କରନ୍ତି ଜୟକାର କୁସୁମ ବରସନ୍ତି ଆଣି ବ୍ରହ୍ମା ସନ୍ତୋଷ ସ୍ତୁତି ଭଣି ନାଚନ୍ତି ଅପସରା ମାନେ ଗନ୍ଧର୍ବେ ବାଦ୍ୟ ନାଦ୍ୟ ଗାନେ ଆକାଶେ କଲେ ଜୟ ଜୟ ଶୁଭିଲା ବହୁ ଲୋକ ଯାଏ ବ୍ରହ୍ମାର ସମାଧି ଭାଜିଲା ବିମାନେ ବସି ବିଜେ କଲା କୃଷ୍ଣଙ୍କୁ ଦେଖି ବୃନ୍ଦାବନେ ସ୍ତୁତି କରଇ ତୋଷ ମନେ ହରି ମହିମା ମନେ ଗୁଣି ଚତୁର ମୁଖେ ବେଦ ଭଣି ରାଜନ ଶୁଣ ସାବଧାନେ ସନ୍ଦେହ ନ କରୁ ତୁମନେ ମନୁଷ୍ୟ ଦେହେ ଅବତାର 5 ବରଷ ଚକ୍ରଧର କେତେ ଦୈତ୍ୟ ସଂହାରିଲେ ଗୋବତ୍ସାଙ୍କୁ ଡାକିଲେ ଏମନ୍ତ ନ କରି ବିଚାର ଦେହେ ପଶିଲା ଅଘାସୁର ମିତ୍ର ବୈରୀ ନାହିଁ ତାର ଭାବକୁ ଥାଇ ସନ୍ନିଧିର ଯାହାର ପାଦ ସେବା କରି ହେଳେ ତରନ୍ତି ଭବବାରୀ ଗୋପୀ ଗୋପାଳ ତାର ସଙ୍ଗେ ତରିଲେ ଭବ ଜଳୁ ରଙ୍ଗେ ଏକଥା ମାନ ଯେ କୌତୁକେ ପୋଏ କହିଲେ ବରଷକେ ଆଜମାଇଲେ ସର୍ପହରି ଶୁଣି ବିଷାଦ ନର ନାରୀ ଯମୁନା ତୀରେ ଅଘାନାଶ କହଇ ଜଗନ୍ନାଥ ଦାସ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ଦଶମ ସ୍କନ୍ଧେ ବୃନ୍ଦାବନ ଗମନେ ଅଘାସୁର ବଧୋ ନାମ ତ୍ରୟୋଦଶୋऽଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ।